ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କର ସୁଖ ଶାନ୍ତି ଓ ସମୃଦ୍ଧି କାମନା କରୁଛି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା। ଏଥିରେ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହି ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମିକା ଯାତ୍ରା, ଘୋଷ ଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ପତିତ ପାବନ ଯାତ୍ରା, ଦାରୁବ୍ରହ୍ମ ଯାତ୍ରା, ବାମନ ଯାତ୍ରା ଓ ମୈତ୍ରୀ ଯାତ୍ରା ଆଦି ବିଭିନ୍ନ ନାମରେ ନାମିତ। ଶ୍ରୀଜଗନ୍ନାଥ ଭାରତୀୟ ସଭ୍ୟତା ସଂସ୍କୃତି ଓ ପରମ୍ପରାର ମହାନ ପ୍ରତୀକ। ପୁରୀର ରଥଯାତ୍ରା 9 ଦିନ ଅନୁଷ୍ଠିତ ହୁଏ। ରଥକୁ ଧାଡ଼ି ପହଣ୍ଡିରେ ପ୍ରଥମେ ବଳଭଦ୍ର ଓ ତାଙ୍କ ପୂର୍ବରୁ ଚକ୍ରରା ସୁଦର୍ଶନଙ୍କୁ ସୁଭଦ୍ରାଙ୍କ ରଥକୁ ବିଜେ କରାନ୍ତି। ତାଙ୍କ ପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥ ପହଣ୍ଡି ବିଜେ ହୁଅନ୍ତି। ତିନି ଠାକୁର ରଥରେ ବସିବା ପରେ ବିମାନ ବଡ଼ୁ ସେବକମାନେ ଚଳନ୍ତି ପ୍ରତିମା ରାମ ଓ କୃଷ୍ଣଙ୍କୁ ଆଣି ବଳଭଦ୍ରଙ୍କ ରଥରେ ଏବଂ ମଦନ ମୋହନଙ୍କୁ ଜଗନ୍ନାଥଙ୍କ ରଥରେ ସ୍ଥାପନ କରାନ୍ତି। ଠାକୁରମାନେ ରଥାରୂଢ଼ ହେବା ପରେ ପୁରୀର ଠାକୁର ରାଜା, ଯିଏକି ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜ, ନିଜେ ସୁବର୍ଣ୍ଣ ସମାର୍ଜନୀରେ ରଥ ଉପରେ ପହଁରନ୍ତି। ପହଁରିବା ପରେ ସୁବାସିତ ଚନ୍ଦନ ମିଶ୍ରିତ ଜଳ ସିଞ୍ଚାଯାଏ, ଯାହାକୁ ଛେରା ପହଁରା କହନ୍ତି। ଏହାପରେ କ୍ରମାନ୍ୱୟରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରନ୍ତି। ଏହି ଯାତ୍ରା ବିଶ୍ୱବାସୀଙ୍କ ନିକଟରେ ସାମ୍ୟ, ମୈତ୍ରୀ ଓ ଭ୍ରାତୃତ୍ୱ ପ୍ରତିଷ୍ଠା କରି ଆସୁଛି। ତେଣୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଗଣ ମହୋତ୍ସବର ମହାନ ସଂସ୍କୃତି। ଆସନ୍ତୁ ଶୁଣିବା ଓଡ଼ିଆ ସାରସ୍ୱତ ଜଗତରେ ନିଜର ବହୁମୁଖୀ ପ୍ରତିଭାର ପରିଚୟ ଦେଇ ଯାଇଥିବା ଯଶସ୍ୱୀ ସାଧକ ସ୍ୱର୍ଗତ କ୍ଷୀରୋଚନ୍ଦ୍ର ପୋଥାଳଙ୍କ ରଥଯାତ୍ରା ସମ୍ପର୍କରେ ଏକ ମନୋଜ୍ଞ କବିତା। ଅନା ଅନା ଅନାଲୋ ମିତ ବଡ଼ ଦାଣ୍ଡେ ଉଭା ତିନୋଟି ରଥ, ଅନା ଅନା ଅନାଲୋ ମିତ ଭାଇ ହଳ ପାଣି ସୁଭଦ୍ରା ଭଉଣୀ ସଙ୍ଗତରେ ବିଜେ ଜଗତନାଥ, ଅନା ଅନା ଅନାଲୋ ମିତ ତାଳଧ୍ୱଜ ଦେବଦଳନ ନନ୍ଦିଘୋଷ ଦିଶେ ଶୋଭନ, ଟାଣିଲେ ଦୌଡ଼ି ଚାଲେ ଘିଡ଼ି ଘିଡ଼ି, ଟାଣିଲେ ଦୌଡ଼ି ଚାଲେ ଘିଡ଼ି ଘିଡ଼ି, କିଡ଼େ ମଜା ସତେ ଗୁଣ୍ଡିଚା ଜାତ, ଅନା ଅନା ଅନାଲୋ ମିତ ସବୁଠାରୁ ଏ ବଡ଼ ମଜା, ଦେଖ ଆମ ଠାକୁର ରଜା। ସବୁଠାରୁ ଏ ବଡ଼ ମଜା, ଦେଖ ଆମ ଠାକୁର ରଜା। ଛେରା ପହଁରାରେ ଲାଗି ପଡ଼ିଛନ୍ତି ଭକ୍ତଜନମାନେ ଯୋଡ଼ନ୍ତି ହାତ, ଅନା ଅନା ଅନାଲୋ ମିତ କଳା କଳା ଚକା ନୟନ ସବୁ ସିନା ତାର ଭିଆଣ, କଳା କଳା ଚକା ନୟନ ସବୁ ସିନା ତାର ଭିଆଣ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନୀଳାଚଳେ ଲୀଳା କରୁଛି ସେତ,
ଅନା ଅନା ଅନାଲୋମିତ। ଆସନ୍ତୁ ଏହି ପବିତ୍ର ଗୁଣ୍ଡିଚା ଅବସରରେ ପ୍ରଭୁଙ୍କ ପାଦ ପଦ୍ମରେ ବିଶ୍ୱର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ କୃପା ଭିକ୍ଷା କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।